ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ବନାଇବା ବହୁତ ସହଜରେ ଡାଲମା। ସେଥିପାଇଁ ମୁଁ ନେଇଯାଇଛି କିଛି ପରିବା। ଆପଣଙ୍କୁ ଯେଉଁ ପରିବା ଦରକାର ଆପଣ ଆଡ଼୍ କରିପାରିବେ। ପ୍ରଥମେ ଗ୍ୟାସ୍ଟିକୁ ଅନ୍ କରି କୁକର୍ ବସାଇବା। ପାଣି ଗରମ ହେଲେ ପକାଇବା ଅଦା କଞ୍ଚା ଲଙ୍କା ଛେଚା, କିଛି ହଳଦୀ ଗୁଣ୍ଡ, ତାପରେ ଲୁଣ। ତାପରେ କାଟିକି ରଖିଥିବା ପରିବା ସବୁ ଏକା ସହ ପକାଇଦେବା। ଗୋଟେ କପ୍ ହରଡ଼ ଡାଲିକୁ ମୁଁ ଗୋଟେ ଘଣ୍ଟା ଆଗରୁ ବତୁରେଇ ରଖିଥିଲି, ତାକୁ ବି ଧୋଇକି ପକାଇଦେବା। ସବୁକୁ ଭଲରେ ଗୋଳେଇ ଦେଇ କୁକରର ଲିଡ୍କୁ ବନ୍ଦ କରି 3ଟି ହୁଇସେଲ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଛୁଙ୍କ ଦେବା ପାଇଁ ବସେଇବା କଡ଼େଇ। ସେଥିରେ ଦେବା ସୋରିଷ ତେଲ। ତେଲ ଗରମ ହେଲେ ଦେବା କିଛି ପଞ୍ଚ ଫୁଟଣ। ତାପରେ ଦେବା କିଛି ହେଙ୍ଗୁ, କିଛି ଭୃସଙ୍ଗ ପତ୍ର, 2ଟା କଞ୍ଚା ଲଙ୍କା। ତାପରେ ଦେବା କଟା ହୋଇଥିବା ପିଆଜ। ସବୁକୁ ମିକ୍ସ କଲା ପରେ ଦେବା ସେଥିରେ କିଛି ଲଙ୍କା ଗୁଣ୍ଡ। ଭଲ କରି ଭାଜିଲା ପରେ ସେଥିରେ ଦେବା ଆମେ ସିଝାଇ ରଖିଥିବା ଡାଲମାକୁ। ଉପରେ ଦେବା କିଛି ନଡ଼ିଆ କୋରା। ସବୁକୁ ମିକ୍ସ କଲା ପରେ ଉପରେ ଦେବା କିଛି ଧନିଆ ପତ୍ର। ତାପରେ ଗରମ ଗରମ ସର୍ଭ କରିବା ଡାଲମା ସହିତ ଭାତ, ଯାହାକି ଆମ ଓଡ଼ିଆମାନଙ୍କର ସବୁଠୁ ଟେଷ୍ଟି ଖାଦ୍ୟ।